ରାଇସୁଆରୁ 29 ଲିଟର ବିଦେଶୀ ମଦ ଜବତ, ଯୁବକ ଗିରଫ। ନମସ୍କାର, ଓଡ଼ିଶା ଏକ୍ସପ୍ରେସ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଆଜି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ରାଇସୁଆ ଗ୍ରାମରେ ଚଢ଼ାଉ କରି 26 ଲିଟର ବିୟର ଓ 3 ଲିଟର 780 ml ହୁଇସ୍କି ମିଶାଇ ସମୁଦାୟ 29 ଲିଟର 780 ml ବିଦେଶୀ ମଦ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଗ୍ରାମର ଶିବଶଙ୍କର ପଥାଲ। ସେ ଘରେ ରଖି ବେଆଇନ ମଦ କାରବାର ଅଭିଯୋଗରେ ମାମଲା କ୍ରମେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ମୋବାଇଲ ସ୍କ୍ୱାଡ୍ ଓଆଇସି ଦିଲ୍ଲୀପ କୁମାର ତାଣ୍ଡି, ଏଏସ୍ଆଇ ଜଗନ୍ନାଥ ଭିତୁରିଆ, କନେଷ୍ଟବଳ ବଳଭଦ୍ର ରାଉତ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ, ଫୁଲମଣି ନାୟକ, ସଂଗ୍ରାମ କିଶୋରୀ ସାମଲ, ମନୁଗିରି ମାଝୀ, ସନ୍ଦୀପ କୁମାର ଜେନା, କୁଳମଣି ଜେନା ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ ନ୍ୟୁଜ।